ହିଟ୍ୱେ ପାଇଁ ରେଡ୍ ଆଲର୍ଟ, ତାତି ଯେମିତି ରେକର୍ଡ ଭାଙ୍ଗୁଛି, ମାଡ଼ି ଆସୁଛି ଭୟଙ୍କର ଗ୍ରୀଷ୍ମ ପ୍ରବାହ। ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଭୟଙ୍କର ହିଟ୍ୱେଭ୍ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଗତ 24 ଘଣ୍ଟାରେ 41 ଡିଗ୍ରୀ ସେଲସିୟସ୍ରୁ ଅଧିକ ରହିଛି 20 ସହରର ତାପମାତ୍ରା। ଆଗାମୀ 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବା ଅନୁମାନ କରାଯାଉଛି। ମେ ଦ୍ୱିତୀୟ ସପ୍ତାହ ପ୍ରାରମ୍ଭ ଯାଏ ଏଭଳି ତାତି ଜାରି ରହିବା କୁହାଯାଉଛି। କିଛି କିଛି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବା ସିଭିୟର ହିଟ୍ୱେଭ୍ର ସମ୍ଭାବନା ରହିଛି। କାଲିଠୁ 5 ଦିନ ଯାଏଁ 2-4 ଡିଗ୍ରୀ ତାପମାତ୍ରା ବଢ଼ିବ। କିଛି କିଛି ସ୍ଥାନରେ 45 ଡିଗ୍ରୀ ତାପମାତ୍ରା ଟପି ଯାଇପାରେ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 42-44 ଡିଗ୍ରୀ ସେଲସିୟସ୍ ଭିତରେ ତାତି ରହିବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପାଇଁ ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ନୂଆପଡ଼ାରେ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବାର ସମ୍ଭାବନା ରହିଛି। ଦିନ 11:30 ସୁଦ୍ଧା ତାପମାତ୍ରା ଯେଭଳି ଭାବରେ ରେକର୍ଡ କରାଯାଇଛି ସେଇଥିରୁ ଅନୁମାନ କରାଯାଉଛି ଯେ ଏଇ ଯେଉଁ ତାତି ଆମେ ଦେଖୁଛେ ୟାର ମାତ୍ରା ଆହୁରି ବଢ଼ିଯାଇପାରେ। ଆଗାମୀ 5 ଦିନର ଫୋରକାଷ୍ଟ ଯେଉଁ ଆମେ ଇସ୍ୟୁ କରିଛୁ ଆଜି, ମୋଷ୍ଟଲି ଏଭ୍ରିଡେ ସବୁଦିନ ଆଗକୁ ଯେଉଁ 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ଅଛି। ଗ୍ରୀଷ୍ମ ପ୍ରବାହ ଯେଉଁ ରହିବ ଅନେକ ସ୍ଥାନରେ ରହିବାର ସମ୍ଭାବନା ଅଛି, ଆଉ କିଛି କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ବି ହେବାର ସମ୍ଭାବନା ରହିଛି। ଆଜି ପାଇଁ ଆମେ ଯେଉଁ ଦିନ ଡେ ୱାନ୍ ପାଇଁ ମାନେ 25 ତାରିଖ ପାଇଁ ଆମେ ଯେଉଁ ଅତି ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯେଉଁ ଜିଲ୍ଲାଗୁଡ଼ାକ ଦେଇଛୁ, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୂଆପଡ଼ାରେ ଗ୍ରୀଷ୍ମ ପ୍ରଭାବ ସହିତ ଅତି ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ତା ସହିତ ନର୍ଥ ଇଣ୍ଟିରିୟର ଓଡ଼ିଶା, ନର୍ଥ କୋଷ୍ଟାଲ ଓଡ଼ିଶା, ସାଉଥ୍ କୋଷ୍ଟାଲ ଓଡ଼ିଶାରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ହେବାର ପ୍ରଭାବ ରହିବାର ସମ୍ଭାବନା ରହିଛି। 26, 27, 28, 29 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ରହିବ, ତା ସହିତ କିଛି କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ତେଣୁ ଯେଉଁ ହିଟ୍ ୱେଭ୍ ଆମେ ଦେଖୁଛେ ଏବଂ ଅନୁଭବ କରୁଛେ, ପରବର୍ତ୍ତୀ ସମୟରେ ସିଭିୟର ହିଟ୍ ୱେଭ୍ ଏ ପ୍ରକାର ସମ୍ଭାବନା ରହିଛି, କାରଣ ଯେଉଁ ରେଡ୍ ୱାର୍ଣ୍ଣିଂ ବିଭିନ୍ନ ଜିଲ୍ଲାକୁ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ଯାହା ବର୍ତ୍ତମାନ ଆମେ ଦେଖୁଛେ ଏପ୍ରିଲ ମାସରେ ଯେଉଁ ତାପମାତ୍ରା, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି, ଇଏ ଗୋଟେ ଅସ୍ୱାଭାବିକ ତାପମାତ୍ରା ବୃଦ୍ଧି। 45 ପାର ପୂର୍ବରୁ ତାପମାତ୍ରା ଆମେ ଦେଖିଥିଲେ, ବର୍ତ୍ତମାନ ମଧ୍ୟ ଆଶଙ୍କା କରାଯାଉଛି ଯେ 45 ପାର ଆଗାମୀ ସମୟରେ ତାପମାତ୍ରା ହୋଇପାରେ। ସେଥିପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ପୁଣି ଥରେ ଦିଆଗଲାଣି, ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଏ ସ୍ଥିତି କାହିଁକି? ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ଆପଣ ଯେପରି କହିଲେ ବର୍ତ୍ତମାନ ଗୋଟେ ଅସ୍ୱାଭାବିକ ସ୍ଥିତି ଆମେ ଫେସ୍ କରୁଛନ୍ତି। ବର୍ତ୍ତମାନ ହିଟ୍ ୱେଭ୍ ଟୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ ଅର୍ଥାତ୍ ଗ୍ରୀଷ୍ମ ଲହରୀରୁ ଅତି ଭୀଷଣ ଗ୍ରୀଷ୍ମ ଲହରୀ ପରିସ୍ଥିତିକୁ ଆମେ ସାମ୍ନା କରିବାକୁ ଯାଉଛନ୍ତି ମଧ୍ୟ ବର୍ତ୍ତମାନ, ଏବଂ ଆପଣଙ୍କର ଏଭଳିଆ ପରିସ୍ଥିତି ଆଗାମୀ 10 ଦିନ ବା ଆପଣଙ୍କର 2 ସପ୍ତାହ ପ୍ରାୟ, ମାନେ ଆମେ ଯଦି ଏଇ ସପ୍ତାହ ନେକ୍ସଟ ସପ୍ତାହ ମଧ୍ୟ ଯଦି କହିବା, ମାନେ ଆପଣଙ୍କର ବିସ୍ତାରିତ ଆକଳନ ଯୋଉଟା ରହୁଛି ମଧ୍ୟ ସେଇ ତାର ମଧ୍ୟ ପୂର୍ବାନୁମାନ ରହୁଛି। ଆଗାମୀ ମେ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଏଭଳିଆ ସ୍ଥିତି ରହିବାର ସମ୍ଭାବନା ରହୁଛି, ଡ୍ରାଏ କଣ୍ଡିସନ ଗୋଟେ ରହିବାର ସମ୍ଭାବନା ରହୁଛି। ତା ସହିତ ଯେଉଁ ବର୍ତ୍ତମାନ ଏହାର ମୁଖ୍ୟ କାରଣ ଯଦି ଆମେ କହିପାରିବା ତ ଗୁରୁଚାପ ବଳୟ ଆମେ ଗୋଟେ ଭାରତର ମଧ୍ୟ ଭାଗରେ ଅଛି, ଯାହା ଯୋଉଟାକି ଏରାଉଣ୍ଡ 3-4 କିଲୋମିଟର ସମୁଦ୍ର ପତନରୁ ଉପରି ଭାଗରେ ସକ୍ରିୟ ରହିଛି, ଯାହାଦ୍ୱାରା କି ସିଙ୍କିଂ ପ୍ୟାଟର୍ନ ହଉଛି ଏବଂ ସୂର୍ଯ୍ୟଙ୍କର ଅତ୍ୟଧିକ କିରଣ ଡେ ବାଇ ଡେ ମାନେ ପଡିବା ଦ୍ୱାରା ଆପଣଙ୍କର ବାୟୁମଣ୍ଡଳ ଉତ୍ତପ୍ତ ହେଇଯାଉଛି କଣ୍ଟିନ୍ୟୁଅସଲି, ଏବଂ ଆଗାମୀ ମେ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଏଭଳିଆ ସ୍ଥିତି ରହିବ ହିଁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା କଣ ରହୁଛି, କିନ୍ତୁ ମେ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଏଭଳିଆ ଗ୍ରୀଷ୍ମ ଲହରୀ ତଥା ଭୀଷଣ ଗ୍ରୀଷ୍ମ ଲହରୀ ପରିସ୍ଥିତିକୁ ଓଡ଼ିଶାବାସୀ ସମ୍ମୁଖୀନ କରିବାକୁ ପଡିବ। ଆମେ ଯେଉଁ ଆଶା କରୁଥିଲେ ଯେ ଗୋଟେ ଅନ୍ତତଃ ଆଶ୍ୱସ୍ତିକର ସ୍ଥିତି କାଳବୈଶାଖୀ ଆଣିଦେବ, ସେ କାଳବୈଶାଖୀ ଯେମିତି ଲାଗୁଛି ଅନେକ ଆଶଙ୍କା ବି କଲେଣି, କାଳବୈଶାଖୀ ଲୁଚିଗଲାଣି କି? ବିଲକୁଲ ଯଦି ଆସୁଛି ଟିକେ ଅଳ୍ପ ଟିକେ ବର୍ଷା ହେଉଛି, କିନ୍ତୁ ସେଭଳି ବର୍ଷା ଦେଖିବାକୁ ମିଳୁନାହିଁ। କିଛି କିଛି ସ୍ଥାନରେ ଯଦିଓ ଟିକେ ଝଡ଼ତୋଫାନ ଭଳି ସ୍ଥିତି ଉତ୍ପନ୍ନ ହେଇଛି।
ଦେଖନ୍ତୁ, କାଳ ବୈଶାଖୀ ସ୍ଥିତି ତ ମାଇକ୍ରୋ ମାଇକ୍ରୋ ଲେବେଲ ଅର୍ଥାତ୍ କିଛି କିଛି ସ୍ଥାନରେ ହିଁ ହେଇଥାଏ, ତାର ଲାର୍ଜ ସ୍କେଲ ଫେନୋମେନା ନୁହଁ। କାଳ ବୈଶାଖୀ ଯୋଉଟା ହୁଏ କେବଳ ଦୁଇଟି କାରଣରୁ ହେଇଥାଏ, ଗୋଟେ ହେଲା ଆପଣଙ୍କର ଏଇ ଡେ ଟେମ୍ପରେଚର ଇନକ୍ରିଜିଂ ତଥା ମଏଶ୍ଚର ଫିଡିଂ, ତଥା ଦ୍ୱିତୀୟ କାରଣ ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗୁରୁଚାପ ବଳୟର ସକ୍ରିୟତା ହେତୁ ଆପଣଙ୍କର ମଏଶ୍ଚର ଫିଡିଂ ବା ଗୁରୁଚାପ ମାନେ ଆପଣ ବଙ୍ଗୋସାଗରରୁ ଆସିଲେ ମଧ୍ୟ ସେତେ ମାନେ କାଳ ବୈଶାଖୀର ସ୍ଥିତି ହଉନି, ଯାହା ହଉଛି ଆପଣଙ୍କର ହାଫ୍ ଏନ୍ ଆୱାର କି 15-20 ମିନିଟ୍ ପର୍ଯ୍ୟନ୍ତ ହଉଛି, ଯାହାର କି ମେଜର ଇମ୍ପାକ୍ଟ ପଡୁନି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ର ପ୍ରଭାବ ମଧ୍ୟ ସେମିତି ନାହିଁ ଆପଣଙ୍କର କେନ୍ଦ୍ରୀୟ ତଥା ପୂର୍ବ ଭାରତକୁ, ଯାହାର ପ୍ରଭାବରେ ଆପଣଙ୍କର ଓଡ଼ିଶାରେ ଟେମ୍ପରେଚର ଆଗାମୀ ଏପ୍ରିଲ ଲାଷ୍ଟ ତଥା ମେ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ 40-45 ଡିଗ୍ରୀ ସେଲସିୟସ ଅଧିକାଂଶ ଜିଲ୍ଲାରେ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଦେବାଶିଷ ବାବୁ, ଆମେ ଯଦି ଦେଖିବା ଯେ ବର୍ତ୍ତମାନ ମଧ୍ୟ ଯେଉଁ ମାନେ ଭାରତ ଭାରତୀୟ ଭୂଖଣ୍ଡ ବାଦ ବିଶେଷ କରି ନଜର ରହିଥାଏ ଆମର ଯେମିତି ଯେଉଁ ମାନେ ପ୍ରଶାନ୍ତ ମହାସାଗର, ପଶ୍ଚିମ ପ୍ରଶାନ୍ତ ମହାସାଗରରେ କିଭଳି ଭାବରେ ଆକ୍ଟିଭିଟି ରହୁଛି, ସେଠୁ ବାୟୁଚଳନ ଯଦି ଆସେ ବା ସେଭଳି କିଛି ଘୂର୍ଣ୍ଣିବଳୟ ସ୍ଥିତି ସେଠି ଉତ୍ପନ୍ନ ହୁଏ, ତାର ପ୍ରଭାବ ବଙ୍ଗୋପସାଗରରେ ପଡ଼ୁଛି କି? ଏପଟେ ପଶ୍ଚିମା ଝଡ଼ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥାଏ, ଯେମିତି ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ଦୁବାଇରେ ବର୍ଷା ହୋଇଥିଲା, ବର୍ତ୍ତମାନ ମଧ୍ୟ ଆଶଙ୍କା କରାଯାଉଛି ବିଭିନ୍ନ ଅଞ୍ଚଳରେ, ବିଶେଷ କରି ମରୁ ଅଞ୍ଚଳରେ ସେଠି କୁହାଯାଉଛି ଯେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ମଧ୍ୟ ହୋଇପାରେ। ଆଉ ଯେମିତି ମାନେ ଯେଉଁ ମାନେ ପ୍ରଶାନ୍ତ ମହାସାଗର କଥା ଚର୍ଚ୍ଚା ଭିତରକୁ ଆସୁଛି, ଏଠି ପଶ୍ଚିମା ଝଡ଼ କଥା ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ଭିତରକୁ ଆସୁଛି, ତାର ପ୍ରଭାବ କିଛି ପଡ଼ିବ କି ସେଭଳି ରହିଛି? କାରଣ ବର୍ତ୍ତମାନ ଏମିତି ଦେଖୁଛେ ଚୀନରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟାର ମାନେ ବନ୍ୟା ସେଠି ସୃଷ୍ଟି ହୋଇଛି, ତେଣୁ ଏଇ ଯେଉଁ ସ୍ଥିତି ରହିଛି, ଯେଉଁ ରେନ୍ଫଲ୍ ଡିଷ୍ଟ୍ରିବ୍ୟୁସନ୍, ସେଥିରେ ଟିକେ ଭିନ୍ନତା ପରିଲକ୍ଷିତ ହେଉଛି କି, ଯେଉଁଥିପାଇଁ ଆମେ ଦେଖୁଛେ ଏଠି ଅତ୍ୟଧିକ ଗରମ ଅନୁଭବ କରୁଛେ? ଦେଖନ୍ତୁ, ମୁଖ୍ୟତଃ ଆପଣଙ୍କର ପ୍ରଥମ ପ୍ରଶ୍ନ ଯେ ଏବେ ପ୍ରଶାନ୍ତ ମହାସାଗର ବା ପଶ୍ଚିମ ପ୍ରଶାନ୍ତ ମହାସାଗର ଗୋଟେ ସିଷ୍ଟମ ତ ଫର୍ମେସନ ହେବାର ଚାନ୍ସେସ ଅଛି, ଯେହେତୁ ଏମ୍ଜିଓ ର ଆକ୍ଟିଭିଟି ରହିବ, ମେଡେନଜୋଲିଆନ ଓସିଲେସନ ର ଆକ୍ଟିଭିଟି ତଥା ବହୁତ ଗୁଡ଼ାଏ ତରଙ୍ଗାୟିତ ରୋଜବି ୱେଭ ସେ ତାର ପ୍ରଭାବ ରହିଛି, ଯୋଉଟାକି ଆପଣଙ୍କର ଗୋଟେ ସିଷ୍ଟମ ଡେଭଲପ ହେଇପାରେ ୱେଷ୍ଟର୍ଣ୍ଣ ପାସିଫିକ ଓସିଆନରେ, କିନ୍ତୁ ତାର ପ୍ରଭାବ ଭାରତ ମହାସାଗରରେ ପଡ଼ିବ ନା ନାହିଁ ବର୍ତ୍ତମାନ କହିବନି, କି ନ ପଡ଼ିବାର ଚାନ୍ସେସ ମଧ୍ୟ ଅଧିକା ଅଛି। ଦ୍ୱିତୀୟ କଥା ହଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆପଣଙ୍କର ଯୋଉ ବାୟୁମଣ୍ଡଳର ଉପରି ଭାଗରେ ତରଙ୍ଗାୟିତ ବାୟୁ ପ୍ରଭାବିତ ହେଇଥାଏ, ସେଇଟା ଆପଣଙ୍କର ବର୍ତ୍ତମାନ ସମୟରେ ଉତ୍ତର ଗୋଲାର୍ଦ୍ଧକୁ ଆସ୍ତେ ଆସ୍ତେ ମାନେ ମୁଭ୍ କରୁଛି, ତ ଯାହାର ପ୍ରଭାବରେ ଆପଣଙ୍କର ଆସ୍ତେ ଆସ୍ତେ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କେବଳ ଉତ୍ତର ଭାରତ ତଥା ପଶ୍ଚିମ ଆପଣଙ୍କର ଉତ୍ତର ପୂର୍ବ ଭାରତ ମାନେ ଆପଣଙ୍କର ଉତ୍ତର ନର୍ଥ ଇଷ୍ଟ ଷ୍ଟେଟ ବା ଉତ୍ତର ପୂର୍ବ ଭାରତରେ ହିଁ ଇମ୍ପାକ୍ଟ ପକଉଛି, କେନ୍ଦ୍ରୀୟ ତଥା ପୂର୍ବ ରାଜ୍ୟ ମାନଙ୍କର ଇମ୍ପାକ୍ଟ ବହୁତ କମ୍ ରହୁଛି, ତ ଯାହାର ପ୍ରଭାବରେ ବର୍ତ୍ତମାନ ଟେମ୍ପରେଚର କଣ୍ଡିସନ ରିଜ୍ ପେଟେନ ଗୋଟେ ଥାଏ, ଟ୍ରପ୍ ପେଟେନ ଥାଏ, ଟ୍ରପ୍ ପେଟେନ ଯୋଗୁଁ ଅଧିକାଂଶ ଆପଣଙ୍କର ଯେମିତି କହୁଥିଲେ ଭୂମଧ୍ୟ ସାଗର ବା ଆରବ ଆରବ ସାଗରର ଯୋଉ ଆରବ ଆରବିଆନ ପେନିନସୁଲା ପାଖାପାଖି ଅଞ୍ଚଳରେ ବର୍ଷା କରୁଛି, ଏବଂ ଉତ୍ତର ଭାରତ ତା ସହିତ ଚୀନ ତଥା ଅନ୍ୟାନ୍ୟ ଅନ୍ୟାନ୍ୟ ଅଞ୍ଚଳରେ ବର୍ଷା କରୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ, କିନ୍ତୁ ଅଧିକାଂଶ ମଧ୍ୟ ଭାରତ ଏବଂ ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତରେ ଆଗାମୀ 2 ସପ୍ତାହ ପ୍ରାୟ ଏଭଳିଆ ସପ୍ରେସନ ପ୍ୟାଟର୍ନ ରହିବ ଏବଂ ବର୍ଷା ଜନିତ ପରିସ୍ଥିତି କମ୍ ରହିବ। ସେଇଥିପାଇଁ ଆମେ ଦେଖୁଛେ ଯେଉଁ ହିଟ୍ ୱେଭ ଅତିମାତ୍ରାରେ ଆମେ ଅନୁଭବ କରୁଛେ, ସିଭିୟର ହିଟ୍ ୱେଭ ବିଭିନ୍ନ ସ୍ଥାନରେ ଆଶଙ୍କା ବି କରାଯାଉଛି, ଆଉ ଯେଉଁଭଳି ଭାବରେ ହିଟ୍ ୱେଭ ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଗଲାଣି। ବହୁତ ଧନ୍ୟବାଦ ଦେବାଶିଷ ଜେନା ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।